ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ୱିଥ୍ମି ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ନବମ ଅଧ୍ୟାୟରେ ଥିବା ଖ୍ରୀଷ୍ଟପୂର୍ବ ଦୁଇଶହରୁ ଖ୍ରୀଷ୍ଟାବ୍ଦ ତିନିଶହ ମଧ୍ୟରେ ଭାରତରେ ଥିବା ପ୍ରଶ୍ନାବଳୀକୁ ଆଲୋଚନା କରିବା ଏହି ଅଧ୍ୟାୟର ବିସ୍ତୃତ ଆଲୋଚନାଟି ପୂର୍ବବର୍ତ୍ତୀ ଭିଡ଼ିଓରେ ଦିଆଯାଇଛି ଏବଂ ତାହାର ଲିଙ୍କ୍ଟି ଏହି ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ରେ ଅଛି ତାହାକୁ ନେଇ ମଧ୍ୟ ତୁମେ ଦେଖିପାରିବ ତେବେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ପ୍ରଥମେ କହି ରଖୁଛି ଏହି ଅଧ୍ୟାୟରେ ଶୋକ ଗ୍ରୀକ କୁଷାଣ ଓ ସାତବାହନ ରାଜବଂଶର ରାଜାମାନଙ୍କର କୃତିତ୍ୱ ସେମାନଙ୍କ ରାଜ୍ୟ ଜୟ ରାଜ୍ୟ ଶାସନ ସେ ସମୟର ସାମାଜିକ ଚଳଣି ଏହି ସମ୍ପର୍କରେ ଆଲୋଚନା କରାଯାଇଛି ତେବେ ଆସ ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିନେବା ପ୍ରଶ୍ନ ଏକ ବାକ୍ଟେରିଆରେ ଶାସନ କରୁଥିବା ଗ୍ରୀକ୍ମାନେ ଭାରତ ଆକ୍ରମଣ କରିବାକୁ ବାଧ୍ୟ ହେଲେ କାହିଁକି ତାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଗ୍ରୀକ୍ମାନେ ବାକ୍ଟେରିଆରେ ଶାସନ କରୁଥିଲେ ଶୋକ ଜାତିର ଶାସକମାନେ ଶକ୍ତିଶାଳୀ ହୋଇ ବିଭିନ୍ନ ରାଜ୍ୟ ଆକ୍ରମଣ କଲେ ସେତେବେଳେ ଚୀନ୍ର ବୃହତ୍ ପ୍ରାଚୀର ନିର୍ମାଣ ହେବା ଫଳରେ ସେମାନେ ଚୀନ୍ ଆଡ଼କୁ ଅଗ୍ରସର ହୋଇପାରିଲେ ନାହିଁ ଫଳରେ ସେମାନେ ପଡ଼ୋଶୀ ରାଷ୍ଟ୍ର ବାକ୍ଟେରିଆରେ ଶାସନ କରିଥିବା ଗ୍ରୀକ୍ମାନଙ୍କୁ ଆକ୍ରମଣ କଲେ ତେଣୁ ଗ୍ରୀକ୍ମାନେ ଭାରତ ଆଡ଼କୁ ଅଗ୍ରସର ହୋଇ ଆସିଲେ ଏକ ନମ୍ବର ଖ ଶୋକମାନେ ଭାରତରେ କିପରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ

ସେ ନିଜେ ବୌଦ୍ଧ ଧର୍ମ ଗ୍ରହଣ କରି ତା'ର ପ୍ରଚାର ଏବଂ ପ୍ରସାର କରାଇଥିଲେ ତାଙ୍କ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୂତ ହୋଇଥିଲା ସେ ମୁଦ୍ରା ପ୍ରଚଳନ କରିଥିଲେ ବାଣିଜ୍ୟର ପ୍ରସାର ଘଟାଇ ଲୋକମାନଙ୍କ ଆର୍ଥିକ ଉନ୍ନତି ମଧ୍ୟ କରିଥିଲେ ଏକ ନମ୍ବର ଘର ପ୍ରଶ୍ନ ସାତବାହନମାନଙ୍କର ଶାସନ ପ୍ରଣାଳୀ କିପରି ଥିଲା ସାତବାହନମାନଙ୍କ ଶାସନ ପ୍ରଣାଳୀରେ ରାଜା ସର୍ବୋଚ୍ଚ ଶାସନକର୍ତ୍ତା ଥିଲେ ସମଗ୍ର ରାଜ୍ୟକୁ କେତୋଟି ପ୍ରଦେଶ ଓ ପ୍ରଦେଶଗୁଡ଼ିକୁ ଜନପଦରେ ଭାଗ କରାଯାଇଥିଲା ମଧ୍ୟ ଏସିଆ ଓ ରୋମ୍ ସହିତ ବାଣିଜ୍ୟ କାରବାର ଚାଲିଥିଲା ତାଙ୍କର ଆମଦାନୀ ଅପେକ୍ଷା ରପ୍ତାନୀ ଅଧିକ ହେଉଥିଲା ରାଜାମାନେ ବ୍ରାହ୍ମଣ ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ ରାଜ୍ୟରେ ସଡ଼କ ପଥର ଅନେକ ଉନ୍ନତି ହୋଇଥିଲା ତା'ପରେ ପ୍ରଶ୍ନ ଉଁ ଖାରବେଳଙ୍କୁ ଜଣେ ଦିଗ୍ବିଜୟୀ ସମ୍ରାଟ ଓ ଜଣେ ଉତ୍ତମ ଶାସକ କାହିଁକି କୁହାଯାଏ ମହାମେଘବାହାନ ବଂଶର ଖାରବେଳ ଜଣେ ଶ୍ରେଷ୍ଠ ଓ ଦିଗ୍ବିଜୟୀ ରାଜା ଥିଲେ ସେ ପଶ୍ଚିମରେ ରାଷ୍ଟ୍ରିକ ଭୋଜ ଉତ୍ତର ଭାରତରେ ମଗଧ ରାଜାଙ୍କୁ ପରାସ୍ତ କରିଥିଲେ ମଗଧ ଅଧିକୃତ କଳିଙ୍ଗକୁ ସେ ଉଦ୍ଧାର କରିଥିଲେ ଦକ୍ଷିଣରେ ପିଥୁଣ୍ଡକୁ ମଧ୍ୟ ଅଧିକାର କରିଥିଲେ କେବଳ ରାଜ୍ୟ ଜୟୀ ନୁହେଁ ସେ ପ୍ରଜାମାନଙ୍କର ଅନେକ ହିତ କରିଥିଲେ କଳିଙ୍ଗ ନଗର ଦୁର୍ଗ ଅଟ୍ଟାଳିକା ଉଦ୍ୟାନ ଓ ପୁଷ୍କରିଣୀ କେନାଲ ସବୁ ମରାମତି କରାଇଥିଲେ ଉତ୍ତମ ଶାସନ ପାଇଁ ନୂତନ କର୍ମଚାରୀ ମଧ୍ୟ ସେ ନିଯୁକ୍ତି କରିଥିଲେ ତାପରେ ପ୍ରଶ୍ନ ଚ ସଙ୍ଗମ ଯୁଗରେ ଦକ୍ଷିଣ ଭାରତରେ ସାମାଜିକ ଅବସ୍ଥା କିପରି ଥିଲା সংগম যুগৰে ব্ৰাহ্মণমানক অপেক্ষা জ্ঞানী লোক শ্ৰেষ্ঠ কোৱা যাওক স্ত্ৰী লোকাৰৰ আলোক বিবেচনা কৰা যাওক কৃষক মানে ভাল ভাৰ ভাৱে পৰিচিত হেও সমাজৰে শিকাৰী মেষপাল মৎস্যজীৱী ৰোলে ধনী লোকে ইটা ঘৰে ও গৰীবোক কোডিয়া ঘৰে বাছ কৰ প্ৰশ্ন দুই সংক্ষিপ্ত টিপ্পণী দিয় ক মেনেণ্ডৰ বা মেলিন্দ মেনেণ্ডৰ জনে গ্ৰীক শাসক টে ଯିଏକି ଖ୍ରୀଷ୍ଟପୂର୍ବ ଶହେ ପଞ୍ଚଷଠିରୁ ଖ୍ରୀଷ୍ଟପୂର୍ବ ଶହେ ପଇଁଚାଳିଶ ମଧ୍ୟରେ ଭାରତରେ ଶାସନ କରିଥିଲେ ତାଙ୍କର ରାଜଧାନୀ ସାକଳ ଥିଲା ଓ ସେ ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଠାରୁ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ ଏହି ଗୁରୁ ଶିଷ୍ୟଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର ବାକ୍ୟାଳପ ମିଳିନ୍ଦୁପହନ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି ଦୁଇ ନମ୍ବର ଖ ରୁଦ୍ରଦାମନ ରୁଦ୍ର ଦାମନ ଶୋକବଂଶର ଶ୍ରେଷ୍ଠ ରାଜା ଥିଲେ ସେ ମାଳବ ସୌରାଷ୍ଟ୍ର ଓ ଅନ୍ୟାନ୍ୟ କେତେକ ରାଜ୍ୟ ଜୟୀ କରିଥିଲେ ସେ ଖୁବ୍ ଜ୍ଞାନୀ ଲୋକ ଥିଲେ ଓ ପଣ୍ଡିତ ଲୋକମାନଙ୍କୁ ଆଦର କରୁଥିଲେ ସେ ସାତବାହାନ ଲିଚ୍ଛବି ରାଜ ପରିବାର ସହ ବୈବାହିକ ସମ୍ପର୍କ ରଖିଥିଲେ ସେ ପରିତ୍ୟକ୍ତ ସୁଦର୍ଶନ ହ୍ରଦର ମରାମତି କରି ସୁନାମ ଅର୍ଜନ କରିଥିଲେ ଦୁଇ ନମ୍ବର ଗ ୟୁଚି ଖ୍ରୀଷ୍ଟଜନ୍ମର ଦୁଇଶହ ବର୍ଷ ପୂର୍ବ ମଧ୍ୟରେ ପଶ୍ଚିମ ଏସିଆରେ ୟୁଚି ଯାତ୍ରା ଦେଖାଦେଇଥିଲା ସେମାନେ ପାଞ୍ଚ ଗୋଷ୍ଠୀ ବିଭକ୍ତ ହୋଇଥିଲେ ଏମାନେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ହୁଣମାନଙ୍କ ଦ୍ୱାରା ତଡ଼ାଖାଇ ଚୀନର ପଶ୍ଚିମ ଭାଗରୁ ପଶ୍ଚିମ ଏସିଆକୁ ପଳାଇ ଆସିଥିଲେ এখার শক মানুষ তড়ি ব্যাকটে অধিকার কলে ও পরে পরে নিম্ন সিন্ধু অববাহিকা ও গাঙ্গেয় অববাহিকার আধিপত্য বিস্তার কলে দু নম্বর ঘ দ্বিতীয় কাড়পিশেস কুষাণ শাসক মানের দ্বিতীয় কাড়পিশেষ অন্যতম সে কুষাণ বংশের শ্রেষ্ঠ নরপতি সে ভারতের প্রথম স্বর্ণ প্রচলন করে কেতক মুদ্রার শিবকর মূর্তি মধ্য রইল এনুমান করা যায় সে শিব উপাশক লে দুই নম্বর ও মহাবিভাষা মহাবিভাষা হচ্ছে বৌদ্ধ ধর্মের ব্যাখ্যা

সেই শোক যৱন ও পলৱ মানুহ পাৰস্ত কৰি শোকে দখল কৰি অঞ্চলক ছড়াই আনিছিলে তাৰপৰা প্ৰশ্ন হ'ল তিনি নম্বৰ নিম্নলিপ্ত দিয়া যোৱা প্ৰত্যেক প্ৰশ্নৰ উত্তৰ গোটেই কিক্যৰে লেখ তিনি নম্বৰ ক ভাৰতীয় গ্ৰীক শাসনকৰ্থা মেণ্ডেডাৰ ৰাজধানী চকলৰ বৰ্তমান নাম কণ বৰ্তমান নাম হ'ল চিয়া কট যা পশ্চিম পঞ্জাৱে অৱস্থিত খ শোক প্ৰথমে কেওঠাই বাছ কৰিলে ଛକମାନେ ପ୍ରଥମେ ସହରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ ଘ କେଉଁ କେଉଁ ଅଞ୍ଚଳ କୁଷାଣ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା ଉତ୍ତର ହେଉଛି ଆମୁଦରିଆଠାରୁ ଗଙ୍ଗାନଦୀ ପର୍ଯ୍ୟନ୍ତ ଓ କେନ୍ଦ୍ର ଏସିଆର ଖରାସନ ଠାରୁ ଉତ୍ତରପ୍ରଦେଶର ବାରାଣସୀ ପର୍ଯ୍ୟନ୍ତ କୁଷାଣ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ଥିଲା ଘ କନିଷ୍କ କେଉଁ କେଉଁ ଅଞ୍ଚଳ ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ କନିଷ୍କ ଖଟାନ କାଶ୍ମୀର ମାଳବ ଓ ଗାଙ୍ଗେୟ ଉପତ୍ୟକାର କିଛି ଅଂଶ জয় নিজ রাজ্যের মিশাই দিয়ে কুঁ কুষাণ মানে কেউ মূল যাযাবর জাতির লোক লে কুষাণ মানে ইউচি জাতির যাযাবর লোক লে চ সাতবাহন বংশর প্রতিষ্ঠা কি সাতবাহন বংশর প্রতিষ্ঠা সিমুখ লে ছারবেল্য রাজধানী কেউঠার বিশ্বাস করা খারবেল্য রাজধানী ভুবনেশ্বর নিকটস্থ শিশুপাড়ে বিশ্বাস করা परवर्ती प्रश्न चार नम्बर निम्नलिख्त प्रश्न चार चारिग सम्भाव्य उत्तर प्रत्येक प्रश्न तल दिइछु जो उत्तर ठिक तापाले ठीक चिन्ह दियो क खिष्टपूर्व द्वितीय शताब्दीले किए प्रथम भारत आक्रमण उत्तर अझ सम्भाव्य उत्तर शक सातवाहन कुषाण ग्रीक उत्तर हेर्छ ग्रीक ख के मङ्गोलीय महाशाखार लक ले सम्भाव्य उत्तर गुडिक शक सक कुषाण सातवाहन उत्तर हेर्छ

ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଗୁପ୍ତଯୁଗ ସଙ୍ଗମ ଯୁଗ ବୈଦିକ ଯୁଗ ମୌର୍ଯ୍ୟ ଯୁଗ ଠିକ୍ ଉତ୍ତରଟି ହେଉଛି ସଙ୍ଗମ ଯୁଗ ଚ ବାହାର ଦେଶରୁ ତାମିଲ ରାଜ୍ୟକୁ କେଉଁ ଜିନିଷ ଆମଦାନୀ କରାଯାଉଥିଲା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ସୁନା ପିତ୍ତଳ ତମ୍ବା କଂସା ଏବଂ ସଠିକ୍ ଉତ୍ତରଟି ହେଉଛି ସୁନା ପାଞ୍ଚ ନମ୍ବର ପ୍ରଶ୍ନ ସାତବାହାନ ବଂଶର ରାଜାମାନଙ୍କୁ ସେମାନେ ଶାସନ କରିଥିବା ସମୟର କ୍ରମରେ ସଜାଅ ପ୍ରଶ୍ନରେ ଅଛି ପ୍ରଥମ ଯଜ୍ଞଶ୍ରୀ ସାତକର୍ଣ୍ଣୀ ଦ୍ୱିତୀୟରେ ଗୌତମୀ ପୁତ୍ର ସାତକର୍ଣ୍ଣୀ ତୃତୀୟରେ ବାଶିଷ୍ଠି ପୁତ୍ର ପୁଲମାବି ଚତୁର୍ଥରେ ହେଉଛି ସିମୁକ ଓ ପଞ୍ଚମରେ କୃଷ୍ଣ କିନ୍ତୁ ତାର ଉତ୍ତର ହେଉଛି ପ୍ରଥମ ହେଉଛି ସିମୁକ ଦ୍ୱିତୀୟ କୃଷ୍ଣ ତୃତୀୟ ଦ୍ୱିତୀୟ ସାତକର୍ଣ୍ଣୀ ଚତୁର୍ଥ ବାଶିଷ୍ଠପୁତ୍ର ପୁଲମା ବି ପଞ୍ଚମରେ ହେଉଛି ଯଜ୍ଞଶ୍ରୀ ସାତକର୍ଣ୍ଣୀ ପରବର୍ତ୍ତୀ ପ୍ରଶ୍ନ ଛଅ କାମର ଶବ୍ଦ ସହ କାମର ଉପଯୁକ୍ତ ଶବ୍ଦବାଚୀ ସଂଯୋଗ କର ପ୍ରଥମ ହେଉଛି ଅରିଭାର তার উত্তর হচ্ছে জ্ঞানী লোক দ্বিতীয় হচ্ছে আমোদরিয়া এটি নদী তেমন তার উত্তর হচ্ছে নদী ইউচি ইয়ে হচ্ছে যাজাবর জাতির লোক তেমন এ হচ্ছে যাযাবর শক সকব বংশর রুদ্রদামন রাজা লে তু এ হচ্ছে উত্তর রুদ্রদামন নজুন যৌদ্ধ পণ্ডিত এবং সে মেনেন্ডরুকর বৌদ্ধ ধর্ম দীক্ষিত করে তে এর উত্তর হচ্ছে বৌদ্ধ পণ্ডিত ଏବଂ ନଗର ଅକ୍ଷଦଶ ହେଉଛି ରାଜ କର୍ମଚାରୀ ଯାହାକି ଖାରବେଳ ପ୍ରଚଳିତ କରିଥିଲେ ଶେଷ ପ୍ରଶ୍ନ ସାତ ନମ୍ବର ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ ଖ ଚୀନ୍ର ବୃହତ୍ ପ୍ରାଚୀର ନିର୍ମାଣ ହୋଇଯାଇଥିବାରୁ ଗ୍ରୀକ୍ମାନେ ଚୀନ୍ ଆଡ଼କୁ ଅଗ୍ରସର ହୋଇପାରିନଥିଲେ ପ୍ରକୃତରେ ଶକମାନେ ଚୀନ୍ ଆଡ଼କୁ ଅଗ୍ରସର ହୋଇପାରିନଥିଲେ ତେଣୁ ଏହି ଉକ୍ତିଟି ଭୁଲ ଅଛି ଖ ରୁଦ୍ରଦାମନ ପାଷାର ପୃଷ୍ଠପୋଦ କଥା କରିଥିଲେ ରୁଦ୍ର ଦାମନ ସଂସ୍କୃତ ଭାଷାରେ ପୃଷ୍ଠପୋଷକତା କରିଥିବାରୁ ଏହା ମଧ୍ୟ ଭୁଲ ଅଛି ତେଣୁ ଆମେ ଭୁଲ ଚିହ୍ନ ଦେବା ଗ ଦ୍ୱିତୀୟ କାର୍ପି ସେ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲା ଏହା ଠିକ୍ ଅଛି ତେଣୁ ଠିକ୍ ଚିହ୍ନ ଦେବା ଘ ସଙ୍ଗମ ଯୁଗରେ ତଲକାପିୟମ ନାମକ ଏକ ତାମିଲ ବ୍ୟାକରଣ ରଚନା କରାଯାଇଥିଲା ଏହା ମଧ୍ୟ ଠିକ୍ ଅଛି ତେଣୁ ଠିକ୍ ଚିହ୍ନ ଦେବା ଉଁ ତାମିଲ କବି ଓ ପଣ୍ଡିତମାନଙ୍କର ସଭାକୁ ସଙ୍ଗମ କୁହାଯାଉଥିଲା ଏହା ମଧ୍ୟ ଠିକ୍ ଅଛି ତେଣୁ ଠିକ୍ ଚିହ୍ନ ଦେବା ଚ খারবল রাজ কর্মচারী মানক রাখে ভুবনে উদয়গি পাড়ে গুমফা খোলাইলে প্রকৃত খারবল জৈন ধর্মের দীক্ষিত হয়েছে এবং জৈন সন্ন্যাসী মানি ভুবনেশ্বর উদয়গি পাড়ে গুমফা খোলাই তেমন এই উক্তিটি ভুল অনেক ভুল চিহ্ন দেওয়া বর্তমানপাঁ সমস্ত প্রশ্ন উত্তর সরিয়েছি যদি কেউটি কিছু সন্দেহ রুহে তেমন মতো কমেটরে প্রশ্ন পচারলে মুতর দেওয়ার চেষ্টা করি আজপ রি ঘরে রুহ সুস্থ রুহ ধন্যবাদ